हेलो हाय फ्रेंड्स आप जनावि मोर यूट्यूब चैनल ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ ଧାନ ବିଲକୁ ଆସିଛେ ଜାଲ ଘେରିବା ପାଇଁ। ବାବା ସେଠି କାମ କରୁଛନ୍ତି। ଓ ଗଛ କେତେ ବଡ଼ ଧରିଛି ଦେଖନ୍ତୁ। ମାଛ ନେଇ ଯାଉଛି ଜାଲ ଗାରେ ଯିବା। ଦେଖନ୍ତୁ ଧାନ ବିଲ ବାବା ସେଠି ପଛରେ କାମ କରେ। ଦେଖନ୍ତୁ ମୁଁ ଏବେ ଆସିଛି ବିଲକୁ। ପାନ ବର୍ଜ୍ୟ ଦେଖନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି। ପତ୍ର ଏ ପାନ ପତ୍ର ଖିଆଯାଏ। ଆଉ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୋର 1K ସବସ୍କ୍ରାଇବର୍ ପୂରଣ ହେଇଛି। ଦେଖନ୍ତୁ ବାପା କେମିତି କାଠ ଅଛି ଧାନ ବିଲରେ। ଏବେ ପୁରା ହୁଣ୍ଡିଆ ମାନେ ଷଣ୍ଢ ମାନେ ଖାଇ ଦେଇଛନ୍ତି। ଦେଖନ୍ତୁ ବାପା ସେଠି କାମ କରୁଛନ୍ତି। ରହୁଛି ଆଜ୍ଞା।